ବୋଉ ଆଜି ଖାଇବାରେ କଣ ତିଆରି କରିବି? ଭାଉଜ ଆଜି ଖାଇବାରେ କାବୁଲ ବୁଟ ତରକାରୀ କରିଦିଅ। ବୁଟ ତରକାରୀ କରିବାକୁ ହେଲେ ବୁଟଟାକୁ ଆଗରୁ ବତୁରେଇକି ହୋଇଥାଏ। ତତେ ତ କିଛି ଜଣା ନାହିଁ। ବୋଉ ଯା ଆମର କୋବି ତରକାରୀ କରିଦବ। ଠିକ ଅଛି। ଆରେ ମତେ ତ କୋବି ତରକାରୀ ଆସିନା, ଯାଉଛି ବୋଉ କତିକି ଫୋନ କରିବି। ଆରେ ଝିଅ ଦେଖିଲୁ ମୋ ଫୋନ ଟା କୋଉଠି ଥୁଆ ହେଇଛି, କଲୁ ଆଣିବୁ ତ ଭାଇ କତିକି ଟିକେ କରିବା। ଠିକ ଅଛି। ହ୍ୟାଲୋ ବୋଉ, ମୋ ଶାଶୁ ନା ମତେ କୋବି ତରକାରୀ କରିବାକୁ କହିଛନ୍ତି, ହେଲେ ମତେ ତ ଆସେନା, କେମିତି କରିବି କହ ତ? ମା ଜାଣିଛ ଭାଉଜକୁ ନା କୋବି ତରକାରୀ ଆସେନା, ସେ କାହାଠାରୁ ଫୋନ କରି ବୁଝୁଛନ୍ତି। ହଉ ଠିକ ଅଛି, ତୁ ଏଠି ବସ। ବୋହୁ ଆଜ୍ଞା ବୋଉ। ବୋଉ କଣ ହେଲା? ବୋଉ ତୁ କାହା କତିକି ଫୋନ କରିଥିଲୁ? ହଁ ଭାଉଜ କୁହ କୁହ। ମତେ କୋବି ତରକାରୀ ଆସେନା ତ, ସେଥିପାଇଁ ବୋଉ କତିକି ଫୋନ କରିଥିଲି। ଆରେ ଏଠି କାହିଁକି ତୁ ସେ ବୋଉକୁ କାହିଁ ହଇରାଣ କରୁଛୁ? ମୁଁ କଣ ତ ବୋଉ ନୁହେଁ? ଠିକ ଅଛି, ମୁଁ ତମ ଦି ଜଣଙ୍କୁ କୋବି ତରକାରୀ ଶିଖେଇ ଦେବି। ଚାଲ ଦି ଜଣ ଯାକ ରୋଷେଇ ଘରକୁ। ବୋଉ ମୁଁ କରିବାରେ ତ ତୁ ଏକ ନମ୍ବର। ତୁ ଫେରେ ବାହା ହେଇସାରିଲେ ମତେ ଫୋନ କରିକି ହଇରାଣ କରିବୁ। ବୋଉ ଏଟା ଆସେନା ସେଟା ଆସେନା, ସେଥିପାଇଁ ଚାଲ ଦି ଜଣ ଯାକ ରୋଷେଇ ଘରକୁ। ମୁଁ ଆଜି ତମ ଦି ଜଣଙ୍କୁ ରୋଷେଇ ଶିଖେଇବି, ବୁଝିଲୁ? ତ ଏମିତି ଠିକ କହିଲା ସାଙ୍ଗମାନେ।